एक्सक्यूज मी, चाहे कोई भी सो तो कोई। आधुनिक गमनागमन मूलदुआ पड़ा से दिन जो दिन साइकिल उद्भावन है। साइकिल उद्भावन होते लोकप्रिय हो गला जे समस्ते साइकिल निर्भर कले। साइकिल जो थे खूब कम समय गोटाए जगार आउ गोटे जगह को जाहब एवं बिना खर्चे तेरे तापर उद्भावन है मोटर चालित जान। मोटर चालित जान मोटर साइकिल मोटर कार मोटर चालित गाड़ी में जिनस पर तबे ए मोटर जानर चाहिदा बढ़िबा संगे संगे साइकिल रो चाहिदा किंतु कमिलानी। एबे तो विज्ञानी माने भविष्यवाणी कर सारलेनी तेलर गच्छित अवस्था को देखि सारला परे से माने कहुचन जे दिन आसिबो जो दिन मोटर साइकिल बा मोटर चालित जान सब बंद हो जिवो सेतेबेले केवल गमनागमन रो गोटी साधन थिबो साइकिल बा साइकिल रिक्सा। तबे साइकिल आज भारत बर्षर कोण अनुकोण रे प्राय 80% लोकंकर जीवा आसीबार साधन हेछि। स्कूल पिला हो किंबा कॉलेज पिला हो से कौनसी चाकरिया किंबा कौनसी व्यवसायी तेबे साइकलटी उपरे एते भाग लोक जेतेबेले निर्भर करुचंती अनेक लोकंको मुहरे गोटिए कथा साइकलटी आमर गोड़ हो जाइछि। तेबे जंत्र जदि अछि तार असुविधा अछि मरामतिर आवश्यकता भी अछि। गाँ गहली ठू आरंभ करी सहर पर्यंत आपण एमती किसी जगह पाइबे जोठी आपण गोटे भी मोटरसाइकिल ग्यारेज पाइबे नी किंतु सेठी साइकिल दुकान निश्चित भाव में 8-10 साइकिल दुकान गोटाए परिधि भितर आपण पाइबे। तेबे से साइकिल मरामती करथिबा दुकानी मानको उपरको साइकिल तो नुहे लोक मानकर गोड़ को मरामती करथिबा सेई कारीगर मानको उपरे आंगुली उठिछि जनसाधारणकर आंगुली उठिछि जेतेबेले तांको आसिबाकू पड़िबो आउ सबु प्रश्नर जवाब देबाकू पड़िबो तरंग काठगड़ा। तेबे आजिरो एई पारिवार साइकिल मरामती दुकानी हेले माधव दास पिता परमानंद दास एनसी कॉलेज छक जाजपुर बासिंदा। मु माननीय विचारपति को अनुरोध करी माधव दास को काठगड़ा भितर को आसिबा पई अनुमति देबे। श्री माधव दास को तरंग अदालत रे हाजर करा जाउ। माधव दास हाजिर हो, माधव दास हाजिर हो, माधव दास हाजिर हो। आपण को स्नेहरे श्रद्धारे आपण को गाँ लोक मैंने जाजपुर एनसी कॉलेज छक आपणकर दुकान समस्ते मधुरी भाईना ना माधुरी भाईना मधुरी भाईना झील पिलाटे खाऊ तो माधव बाबू आपण बहुत लोकंर मधुरी मधुरी बाबू आपण बहुत लोकंर असुविधा बेले काम रे आसुचंती राति ओदिया साइकिल पंचर हेतु धड्डी मो पाक आसी मुंदा काम करी ना तो आपण को ना रे बहुत लोकंकर अभिजोग अछि जो माने आपण को ठु राति अधरे भी सहाय्य पाउ या लोग लोक सब भाषा संदर्भ करी कथा साइकिल दुकान ना रे अभिजोग करचो तमो देश परिस्थिति थरे देखिलो ना नै सेइटा थरे देखिया कथा ना देश संगे साइकिल रो कोन संपर्क माने मु कहू छी देश माने हमर देशर परिस्थिति एटी देशर चकटाल बर्तमान देशर हेंडेल बंका बाँ को मुड़ला को डाण को जाऊँ कैरियर में जो मंत्री जाक बचुन से सीट की धरिक बचुन कैरियर उपड़ जीव देश साइकिल चक्र पंप ना से गुड़ा कहीं देखा मधुरी भाईना क्या मारदे ये देखा तक ना ना आपण को ना गोटे साधारण अभियोग आपत गोटे एमती जगार साइकिल दुकान कर जे जो जगार आपण कौन सी गोटे बजार को जीवा को हेले मिनिमम 2-3 किलोमीटर गले बजार पड़े गोटे निछाटिया जगार आपण करछंती आपण सेठी साइकिल सजाड़ुछंती आपण देश कथा कहउछंती आपणकर गाड़ी नहीं कि जाउथिबे कोडे बाटर जदि तेल सरीगला आपण सांगे सांगे पचारिबे इ मार्केट कोठी अछि मार्केट कोठी अछि माने आपण जानिछंती मार्केट गले ही आपण को गाड़ी तेल टी पड़ो गाड़ी टी पंचर हेला पर लोक पचारिबे भाई गैरेज कोठी अछि किबा मार्केट कोठी अछि सेठी गले आपण को गैरेज मिलिबो किंतु जेतेबेले गाड़ी चक फाटिबो साइकिल रो चक फाटिबो तेल सरीगला सेगुड़ा भगवान टाउन पाखरे सारंती नै
तेणु अबेलिया जगार जो लोक गुड़ा साहब से प्रकृत बंधु विपद समय चक फाटी फांका रास्त तीन किलोमीटर से लोक सैकल गड़ी जी ना अधा बाटर मधुरी भाईनार सैकल दुकान टी अच्छी आसवे मो पारे पंचायती मारिक भितर आउ गोटे कथा अच्छी आपड़ फांका जगार करत नुहत से कहते जहाँ पैसा नवा कथा जदि मधुरी भाईना अधिक पैसा दाबी करती आम दबा को बाध्य हो कहीं कौच दस टा मुझे सैकल पंचर पर मागुच से मुंड लगुच सैकल टे कौन टेम इटा गुआ घसीदेव सल्यूसन टे मारिदेव रबर खंडे मारिदेव दस टा कौन टे तुम गोटे इमित गोटे धर्म छड़ा हो देख तुम धर्म तुम असुविधार जितेबले देखीदेवे आग को पांच किलोमीटर जाए बाट आमको चलवाक पड़ो सेत दस टकर गुणन देढ़ गुण लगे दस गुण शहे गुण लगे ये बाटा चलवा तेणु पचे दस टाँ नौ मधुरी भाईना पाक चल मुबी ना से कौटी जी जी बाट जी से समय देढ़श टकर लस हो सी किए गुआ पकेवा लगे जाऊ किए बंधुघर को जाऊ किए स्त्री की नहीं जाऊ तो से जगह मधुरी भाईनार दुकाना अच्छे तेणु आप नई पड़ थो जो विधाय मारेबा पड़ थो असुविधा पड़ थो जो मधुरी भाईना तुम सांगे सांगे थी से अच्छा ता भितर आउ किछि पिला कॉलेज पिला आउ किछि अलग प्रकार अभियोग करते निछाटिया करार अन्य किसी कारण अच्छी जहाँ कहे सत कह शपथ नहीं सत कथा कहे कि आजिकल आइकल एत ना तेणु जो अल्प केत सल अच्छे से सैकल को भरसा करके आम दुकान करने को चलिए पिला छुआ संसार को आम गाँव चलिया पड़ो तेणु जो सैकल पंक्चर ना तेणु आम प्लां कर पंक्चर कराया पड़ो प्लान करके मैंने आपड़ कमी पंक्चर करेंगे सैकल जदि गरम ट्यूब फाटीगला कंटा पशिगला आपड़ा प्लां कमी करेंगे बाटर कंटा पकईदे कंटा पकईदे बाटर मैंने आम गोटे हम्पस अच्छी से हम्पस गुड़ाक से पिचु तरले नुआ पिचु कम हम से भितर से मैंने पिचु पकेबा भितर से पथर गुड़ाक जो आगे पकई तो पिचु पक हम्पस करें से भितर मुझे कायदा कर कंटा दि चार रखी अरे बात को नोट कर सैकेल मरामती करती ये एवं साइकिल पंचर भी करती ये बड़ चमत्कार चक जी न फाटो एवं गोटे गोटे आसे ट्यूब मैंने ट्यूबलेस मैंने टोटाल पंचर हो मैंने आम सैकल दुकान बचा कि तो सब कथ चिंता कराऊपर सैकेल अलग मरामती भी होती सैकेल क्रांक हो चेन होजे हुए पंचर टा हूँ रेगुला इनकम डेली मुझे भावी पंद्रह खंडे जब पंचर केस आसगला मैंने मोर देश टाँग आसगला सीट आपर दिनक रोजगार होगा तेणु जदि सैकल लोक पंद्रह जन पंचर हो मत कर पंचर जितेबाद कहीं जन सैकेल नहीं आपण पाक आसे आपंट गोटे कमन अभियोग कौन कहे जे आप कहते जे बहुत डेरी हम एवं हो पार नहीं चार्टा बेलू आसतु संज बेल को नहीं पांचटा सैकल थी सागे सांगे कमी करते पांचटा सैकल थी से तुम आगू अच्छे से लोक गुड़ा जो देखिए भी मुझे अध घंटे छाड़ी आसो तुम भी घंटे छाड़ी आसो तुम्हें जब मझेरे पड़े आसो तुम कौन संड ना तुम प्रधानमंत्री भाई जा तुम तेणु लुह लाइन में रुह ठिया हुओ ये काम करपर तुम जा अभियुक्त माधव दास सैकेल मरामती करती निजक विश्वकर्मा द्वितीय अवतार बोली भावती कि जितेबले जी भी सैकेल मरामती आसे सेतेबेले से बहुत समय मागंती आज दे जाओ कल की नहीं जीव ये समय मागिबा पछरे मु माननीय विचारपति को जणैबा को चाहिबी ता भितरे तांकर किछि रोजगार आउ फुल भाल कथा थाए से कथाटी हेला जे जणकर अनुपस्थिति रे जदि साइकिल टी मरामती करिवे ताहले जो पार्ट्स बदलै भी नथिबे से पार्ट्स रो बिलिंग कर देबे ए कथा सत कि नहि सत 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 किछै कहि कोनी पांच जन सैकल दे पांच जन ऑयलिंग हम सैकल बल गुड़ा सब अलग रखी आपत मत कौन बल गोटे जगार सर बल गोटे जगार बड़ बल गोटे जगार सब गुड़ा तो धुआ हेता जो किरोसिन पक घसा घसी बेले बल बदल हम कि बल नहीं कौन सैकल बंद हो खराब बल फिंगा जा नुआ बल लगे बल जानी ना थे खोलला मानने बल नुआ पैसा तार आउ सतटा नुआ लगला आठटा ना टोटाली सिस्टम बतीसटा फ्री व्विल बतीसटा बल बतीसटा जाक बल चेंज है बतीसटा बल पैसा दब गोटे गोटे गजपति से आस पंचर टे करदेव रे मधुरी कहीकि पलैबे पलैल पलैल नौटा नौटा लिक होता कही नौटा लिक हाँ मैं गोटे सैकल एक थर नौटा लिक जानते हैं गोटे कंटा बाजी सांगे सांगे आपत चलेबे से गाड़ी हो जा भी हो आपणकर हिरोमेस्टिक हो लुना सुपर हो हिरोडा हो कि जो गाड़ी हो थे जो लिक है गड़े चलेबे ना गड़े गड़े सुस्थ रहे नहीं क्या ये चलिए नहीं भाई घर छुआ से पंप थी घतर इमित सैकल नहीं आस आस मैंने टोटाली भेल्टुटा जो भेल्टु मैंने बुझे ना कौटा एक्चुअली भेलपिन जो मैंने भल पिन जो पंप दिखाँ सेटा भितर गंठी पड़ी ट्यूब गंठी पंडी पड़ी सी भितर फास कर चारिमिट आसिक मो पाख देख लगे 122 लिक कौन कर फिंगर ट्यूब फिंग आउ ना ट्यूब ना
ଟିଉ ନାହିଁ ପୁରା ଅଣ୍ଟା ଟୁରି ଭଳିଆ ହେଇଯାଇଛି, ମାନେ ଆଉ ପାଇପିଟା ଥିବନି, ଚେରା ଚେରା କେନା ଇଏ ଯାଇକି ତା ଦେହରେ ଫୋଡ଼ିକି ସିଏ ତାକୁ କହିଥିବ ମୁଁ କାଇଁ ଫାଙ୍କା ରହିବି ତୁ ଫୋଡ଼ିବ, ଏମିତି ଫୋଡ଼ିକି 22ଟା ଖଣ୍ଡେ ଲିଖି କ'ଣ କରାଯିବ, ପେଚ୍ କରିବି କି ନା? ଆଜ୍ଞା ପେଚ୍ ହେଇପାରିବନି, ନୂଆ ଟିଉ ନାହିଁ, ମୋ ପାଖରେ ପଇସା ନାହିଁ, 22ଟା ଲିକ୍ କରିବି, ଟିଉଟା ହେଉଛି 70 ଟଙ୍କା, ତୁ ପେଚ୍ ପଇସା ଦେବୁ 22ଟାରୁ 220 ଟଙ୍କା, ତମେ ସେଇଟା କେମିତି ଦେବେ? ସେ ଜଣେ 70 ଟଙ୍କା ଦେଇପାରୁନି, କିନ୍ତୁ ବୁଝେଇବି ଦେଖ ନୂଆ ଟିଉଟେ ବଦଳେଇ ଦେବାର ବାପା, ଏଇନା ପେଚ୍ କରିଦେଲେ ତତେ 220 ଟଙ୍କା ପଡ଼ିବ, ନା ବଦଳେଇ ଦିଅ, ବଦଳେଇ ଦେଲେ ମୋର ଲାଭ 70 ଟଙ୍କାର କେତେଟା ବଦଳେଇଲି, ଟିଉଟା ବଦଳେଇ ଦେଲି, 2ଟା ଲିକ୍ ହେଇଥିବ, ମୁଁ ତାକୁ କହିବି 10ଟା ବୋଲି ବଦଳେଇ ଦେଇ, ପୁଣି ଆଉ ଗୋଟେ କିଏ ନୂଆ ଲୋକ ଆସିବ, ଆଜ୍ଞା ପଇସା ନାହିଁ, ନୂଆ ଟିଉ ଅଛି, ନୂଆ ଟିଉ ମାନେ ସେକେଣ୍ଡ ହ୍ୟାଣ୍ଡ ଅଛି, କେତେ ଟଙ୍କା? 55 ଟଙ୍କା ପଡ଼ିବ, 55 ଟଙ୍କା, ତାକୁ 2ଟା ପେଚ୍ ମାରିକି ଦେଇଦେବି ସେଇ ଟିଉ। ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ଯେତେବେଳେ ଯେଉଁ ପାର୍ଟସ୍ ଖରାପ ହେଇନଥାଏ ଆପଣ ବି କହିଦିଅନ୍ତି ଏଟା ଚେଞ୍ଜ ହେଇଗଲା, ଲୋକ ଅଭିଯୋଗ କରିଛନ୍ତି, ଜାଣିପାରନ୍ତିନି କହିଦିଅ କ'ଣ ପାରି ନାହିଁ। ଆପଣଙ୍କ ଉପରେ ଏତେ ବିଶ୍ୱାସ କରି ଜଣେ ଗାଡ଼ି ଦେଇଯାଉଛି, ସାଇକେଲଟି ଦେଇଯାଉଛି, ତ ଆପଣ ସେ ବିଶ୍ୱାସରେ ଏମିତି ବିଷ ମିଶେଇବାଟା କ'ଣ ଠିକ୍? କେଉଁଠି ବିଷ ମିଶେଇଦେଲି ମୁଁ? ମାନେ ଆପଣ ଜଣଙ୍କର 15ଟା ପ୍ୟାଚ୍ ହେଇଗଲା, 7ଟା ପ୍ୟାଚ୍ ହେଇଗଲା କହି ତା ଟିଉଟାକୁ ରଖିଦେଲେ, ତାକୁ ଗୋଟେ ନୂଆ ଟିଉ ବିକିଦେଲେ, ତାପରେ ତାକୁ ନେଇ ଆଉ ଜଣଙ୍କୁ ବିକିଦେଲେ 50 ଟଙ୍କାରେ, ଏଇଟା କ'ଣ ଠିକ୍? ମିଛ କଥା କହିବା ବେପାର ଆଉ କ'ଣ ବେ, ପାରିବୁ ତ ପାର, ନହେଲେ ଘରକୁ ପଳାଅ, ମୁଁ ମାନେ ସିଷ୍ଟମଟା ଦେଖୁଛି ଯେ ମୁଁ କେତେ ଟଙ୍କା ରୋଜଗାର କରିବି। ଏ କଥାକୁ ନୋଟ୍ କରାଯାଉ ଯେ ବେପାର କରିବା ପାଇଁ ଅଧିକ ଲାଭ ଆସେ, ବେପାର ଯେଉଁଦିନ ମାନ୍ଦା ଥିବ ସେଦିନ ଗୋଟେ ପେଜ୍ ମୁଁ କରିବି ନାହିଁ, ଯଦି ବି ଗୋଟେ ପେଜ୍ କରିବି 9ଟା ପେଜ୍ର ପଇସା ନେବି। ଅନେକ ସମୟରେ କିଛି ଭଦ୍ରଲୋକ ଅଭିଯୋଗ କରିଛନ୍ତି ଯେ ସାଇକେଲରେ ଆମର ଯଦି ପଛ ଚକାରେ କିଛି ସମସ୍ୟା ଥିବ ଆପଣ ଆଗ ଚକାରେ ବି ତିଆରି କରନ୍ତି, ଚକ ଖରାପ ବୋଲି ସେମାନେ କହିଥିବେ, ଆଜ୍ଞା ଟିକେ ଚକଟା ଦେଖିଦେବେ ମଧୁରୀ, ହେବେ ମଧୁରୀ ଟିକେ ଚକଟା ଦେଖିଦେବୁ, ଚକ ମାନେ ମୋତେ କହିବ ନା ଆଗ ଚକ ପଛ ଚକ, ଆଉ ମୁଁ ଜାଣିଛି ମୁଁ କାମ ବ୍ୟସ୍ତରେ ଆଉ କାହାର ଗୋଟେ କ'ଣ କରିଥିବି, ସେଇଠି ରଖିଦେଇକି ଯାଉ, ମୁଁ ଶୁଣେ ନାହିଁ ଏକ, ମୁଁ ଜାଣିଛି ସାଇକେଲ ଗୋଟେ ଏମିତିକା ଯନ୍ତ୍ର ମାନେ ଗାଁ ଛୁଆଟେ ବି ଯଦି ତାକୁ ରେଞ୍ଚି ଫେଞ୍ଚି ଦେଇଦେବ, ସ୍କୃଡ୍ରାଇଭର୍ ଦେଇଦେବ, ସିଏ ତାର ଖୋଲି ଖାଲିକରି କରିଦେବ, ମୋ ପାଖକୁ ଯଦି ଆସିଛ ସେ ବୁଝେଇବେ ଯେମିତି କମ୍ପ୍ୟୁଟର ଖରାପ ହେଇଗଲା ତାଙ୍କର, ସେ କ'ଣ ହେଉଛି କହିଲୁ, ସେଟା କାହିଁକି ହଲୁଛି, ଏଟା ବାଜୁ ନାହିଁ, ଏମିତି କହେ, ରଖିଦେଇକି ଯାଉ ମୁଁ କରିଦେବି ଯାଉ, ନାଇଁ ଚକଟା ଦେଖିଦେବୁ, ଆରେ ଚକଟା ଦେଖିଦେବୁ ମାନେ ଆଗ ଚକ ଦେଖିବୁ କି ପଛ ଚକ ଦେଖିବୁ କହିବୁ ନା? ସେ ଗଲା ପରେ ମୁଁ ମୋର ଖୋଲି ଦେଇଥିବି, ସେ ଆସିକି ମୁଁ ତତେ ପଛ ଚକା କହିଥିଲି, ତୁ ଆଗ ଚକର ପ୍ରୋବ୍ଲେମ୍ ଥିବ, ନହେଲେ ମୁଁ କାଇଁ ଖୋଲି, ଯଦି ନହେଲେ ଆପଣ ପ୍ରୋବ୍ଲେମ୍ କାଢ଼ିଦେବେ, କାଢ଼ିଦେବେ ପଛ ଚକା ସାଙ୍ଗରେ, ଆଗ ଚକ ନକଲେ ବି ହବ, ହବ ନାହିଁ, ବାଲାନ୍ସ ହବ ନାହିଁ, ଟାୟାର ପଛଟା ଖରାପ ହେଇଯାଇ, ତେଣୁ ଆଗ ଟାୟାରଟାକୁ ପଛକୁ ନେଇଯାଏ, ଆଗରେ ନୂଆ ଟାୟାର ପଡ଼ିବ, ଏସବୁ ସିଷ୍ଟମ ଗୁଡ଼ା ହେଉଛି, ମାନେ ଚିରାଚରିତ ସିଷ୍ଟମ। ଚିରାଚରିତ ସିଷ୍ଟମ ଭିତରେ ଆପଣଙ୍କୁ ବହୁତ ଲୋକ କହନ୍ତି ଆପଣଙ୍କର ବ୍ୟବହାର ବହୁତ ଖରାପ, 3 ଥର ପଚାରିଲେ ଆପଣ ଜବାବ ଦିଅନ୍ତିନି, ତଳକୁ ମୁହଁ କରି ବସିଥାନ୍ତି, ଏବଂ ମଧୁରୀ ଭାଇନାର ବହୁତ ଗଉଁ, ତ ଇଏ ଇଏ କଥା କାହିଁକି କହନ୍ତି? ଶୁଣନ୍ତୁ, ଆପଣ ବ୍ୟବସାୟ କରୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, ସେମାନେ ଭାବନ୍ତି ସେମାନେ ହେଉଛନ୍ତି ବାପର ବଡ଼ ପୁଅ, ଆଗ ପୁଅ ବାଘ, ଆଉ ଯେଉଁଗୁଡ଼ା ଅଛନ୍ତି ସେଗୁଡ଼ା ଭୁତୁରୀ, ମୋତେ ଭାରି ଖରାପ ନାଗେ, ମୁଁ ଗୋଟେ ସାଇକେଲ ଆଜ୍ଞା ଅଏଲିଂ, ସାର୍ ଶୁଣୁନାହାନ୍ତି, ସାର୍ ସାର୍ ଶୁଣ, ମୁଁ ଗୋଟେ ସାଇକେଲ ଅଏଲିଂ କରିଥିବି, ହଠାତ୍ ଆସିବେ ରହ, ମୁଁ ଆଉ ଗୋଟେ ଜଣ ମୁଁ ମହା ମୁଁ ଛାଡ଼ିବି ନାହିଁ, କ'ଣ ହେଇଛି ନା? ଶୀଘ୍ର ଶୀଘ୍ର ମୁଁ ସ୍କ୍ରୁ ଧରିକି ଯିବି, ମାନେ ନଟ୍ ଫିଙ୍ଗିଲି ଇଆଡ଼େ, ମାନେ ତାର ଏଇ ଯେଉଁ କ'ଣଟା ହେଇଟା ସେଟା ଖୋଲିବି, ଇଆଡ଼େ ରଡ୍ ଖୋଲିଦେବି, ଚକ ଫିଙ୍ଗିଦେବି, ସେ ରହ ବା ଏମିତି କ'ଣ କରୁଛୁ, ମାନେ ଆପଣ ତ ତାଠୁ ବ୍ୟସ୍ତ ହେଇଗଲେଣି, ସିଏ ମୋତେ କହିବ ଏମିତି କ'ଣ ଫିଙ୍ଗା ଫମ୍ପଡ଼ା କରୁଛୁ, ନା ତୁ କହୁଛୁ ବ୍ୟସ୍ତ, ବ୍ୟସ୍ତ ତ ଏମିତି ହେବ ନା, ମୋ ଭାଇ ତୁ ଧୀରେ କର, ର ମୁଁ ସେଇଟା ସାରେ କହିପାର, ସେଇଟା ଯିଏ କରିବି ମୋ ଯେମିତି କରୁଥିଲି, ମାନେ ଯାହା କହୁଛି ବେଳେବେଳେ ଶୁଣନ୍ତି ନାହିଁ, ଆପଣଙ୍କୁ 3 ଥର କହିଲେ 10 ଥର କହିଲେ ବି ଶୁଣିବେ, କ'ଣ ହେଉଛି କହିଲେ, ସେ ଯେଉଁ ସାଇକେଲର ମୋର ବେଲ୍ଟା ଚିପିଲା ବେଳକୁ ଯାଇ ନାଗି ଯାଉଛି, ତା ଭିତରେ ମୋତେ ନାଗୁଛି ଯେଉଁ କମ୍ପାନୀ ସ୍କ୍ରୁ, ମୁଁ ଶୁଣିବି ସେଗୁଡ଼ା ଠିଆ ହେଇକି, ଘଣ୍ଟି ତ ମୁଁ ଜାଣିଛି, ଗୋଟେ କାଠି ନାଗିଛି, ଗୋଟେ ସ୍ପ୍ରିଙ୍ଗ ତାକୁ ଧରିଛି, ଏଠି ଟାଣିଦେବୁ ସେ ଛାଡ଼ ପ୍ରିଙ୍ଗ ପ୍ରିଙ୍ଗ ପ୍ରିଙ୍ଗ, ଏଇଆ ମୁଁ ତ ଦେଖିବି, ତ ଘଣ୍ଟି ପ୍ରୋବ୍ଲେମ୍ ଅଛି ମୋତେ କମ୍ କରିଦେବି, ଆହୁରି ପୁରା 5ଟା ସାଇକେଲ ଘଣ୍ଟି ଜ୍ୟାକେଟ୍ ଆଉ 2 ଘଣ୍ଟା ଛାଡ଼ିକି ଆମେ କରିଦେବି, ନା ବୁଝେଇବେ ସେ ମୋତେ, କ'ଣ ବୁଝେଇବେ ତୁମେ, ମୁଁ ପୁରା ସାଇକେଲ ଦେଖିଲେ କହିଦେବି। ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ନେଇକି ଆସିଛନ୍ତି ତରଙ୍ଗ ଅଦାଲତକୁ ଆଶିଷ ପାତ୍ର, ଇଏ ପ୍ରୀତିପୁର ଯାଜପୁରର ବାସିନ୍ଦା, ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଅଭିଯୋଗକାରୀଙ୍କୁ ତା କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ। ଅନୁମତି ଦିଆଗଲା। ଆଶିଷ ପାତ୍ର, ଆଜ୍ଞା, ଆପଣଙ୍କର ସାଇକେଲ ବେଳ ଅବେଳରେ ଅସୁବିଧା ହୁଏ, ମରାମତି କରିବା ପାଇଁ ଆପଣ ଯାଆନ୍ତି, କିନ୍ତୁ ଏମିତି କ'ଣ ହେଲା ଯେ ଆପଣ ଅଭିଯୋଗ କରିବା ପାଇଁ କାଠଗଡ଼ା ଭିତରକୁ ଆସିଗଲେ? ଆଜ୍ଞା, ପ୍ରଥମେ ଆଗ କୁହନ୍ତୁ ଯେ ଏଇ ବାବୁଙ୍କୁ ଆପଣ ଚିହ୍ନିଛନ୍ତି କି? ଆମ ଗାଁ ବାପା ମଧୁରୀ ଭାଇ, ତା ବାପା ନାଁ ହେଉଛି ପରମା, ଆମେ ତାଙ୍କୁ ଡାକୁ ପରମ ମାଧ୍ୟା, ସେ କ'ଣ 15 ମିନିଟର କାମକୁ ଘଣ୍ଟା ଲଗେଇବେ, ଆମେ ଧର ଯେଉଁ ଗୋଟେ ସାଇକେଲ ନଟ୍ ସଜାଇବା ପାଇଁ ଯାଇଥିବୁ, ସେ ଘଣ୍ଟେ ଲଗାଉଥିବେ କି ଗୋଟେ କଲେଜ ଝିଅ ଆସିଥିବ, ତା ପମ୍ପ ମାରିଦେଉଥିବେ, ତାକୁ ଆଣି ହସିଥିବେ, ଆରେ ତୋ ବାହାସା ହେଇକି ପିଲା ଛୁଆ ହେଲାଣି ତୋର, ତ କଲେଜ ଝିଅ କ'ଣ ପାଇଁ ଆଣିବୁ? ଆଉ କ'ଣ ଏମିତି କ୍ଷତି କଲେ ଯେ ଆପଣ ଅଦାଲତରେ ଅଭିଯୋଗ କରିବା ପାଇଁ ଆସିଲେ? ଆଜ୍ଞା, ମୁଁ ଥରେ ତ ସାଇକେଲ ସଜାଇବା ପାଇଁ ଦେଇଥିଲି, କହିଲା କାଲିକି ଆସ, ମୁଁ କାଲିକୁ ଆସିଲିନି, ଅଇଲିଙ୍କ ଫୁଲ ଅଇଲିଙ୍ଗ ହବ, ଫୁଲ ଅଇଲିଙ୍ଗଟା କ'ଣ ସାଙ୍ଗେ ସାଙ୍ଗେ ହେଇଯିବ, ମୁଁ କହିଲି ଯେ କାଲିକି କାଲିକି ଆସ କହି ମୁଁ ପଳେଇଲି ଶ୍ୱଶୁର ଘରକୁ, ଶାଳୀର ବାହାଘର ପଳେଇଲି, 3 ଦିନ ପରେ ସେ ଦେଖିଲା ବେଳକୁ କହିଲା ମୁଁ ତମ ଘର ପାଖକୁ ପଠେଇ ଦେଇଛି,
ସାଇକେଲଟି ଘର ପାଇ ଯାଇଥିଲା ଘର ସାଇକେଲ ନାହିଁ ମାସେ ପଚାରିଲି ସାଇକେଲ ମାନେ ଘର ପାଖକୁ ଗଲାବେଳକୁ ଘରେ ସାଇକେଲ ନାହିଁ ସାଇକେଲ ନାହିଁ ମାସେ ପଇସା କ'ଣ ହେଲା ନା ଦେଉଛି ଏଇ ନେଇ ଜଣେ ନେଇଛି ଇଏ କରିବା ପାଇଁ ପୁଣି ଦୁଇ ଦିନ ଗଲା ତିନି ଦିନ ଆଠ ଦିନ ଏମିତି ଦୌଡ଼ିଲା ମୋତେ ଆଠ ଦିନ ପରେ ଆସିଲେ ପଚାରିଲେ ସାଇକେଲ କୁଆଡ଼େ ହେଲା ଦେଖିଲା ଜଣ ପାଖରେ ବନ୍ଧା ପଡ଼ିଛି ମୁଁ ତାକୁ ରାଗିଲି ଯେତେବେଳେ ଜୋର ସୋର କହିଲେ ତ ଥାନାରେ ଦେବି ସେତେବେଳେ କହିଲା ହଉ ବୁଝାବୁଝି କରିବା କରା ପୁଣି ବନ୍ଧାରେ ମୁକୁଳି ଆଣି ମୋତେ ଦେଲା ମୋର କହିବା କଥା ସାଇକେଲ ସଜାଡ଼ିବାକୁ ସେ ଦେଇଛନ୍ତି ତାକୁ ଆପଣ ବନ୍ଧା ପକେଇ ଦେଇଛନ୍ତି ଆପଣ ତ ବିକି ଦେଇପାରିବେ ମୋତେ ସେ ସାଇକେଲ ଦେଇଗଲା ମୁଁ କହିଲି ତୁ କାଲିକି ଆସିକି ନେଇଯିବୁ ତୋ ଶାଳୀ ବାହାଘର ସେ ପଳେଇଲା ମାନେ ମୁଁ ଜାଣିଗଲି ତା ସାଇକେଲ ଜରୁରୀ ନୁହେଁ ହଠାତ୍ କି ମୋର ଟାୟାର ରାଲସନ୍ ଟାୟାର ଡନ୍ଲପ୍ ଟାୟାର ଏମିତି ଦୁଇ ତିନିଟା ଆଣିବା ନାଗି ଦରକାର ପଡ଼ିଲା ସାତଶହ କେତେ ଟଙ୍କା ପଡ଼ିଲା ମୋ ପାଖରେ ନଥିଲା ସେଇଠି ଆମର ଗାଁରେ ଜଣେ ଅଛି ଜଳଖିଆ ଦୋକାନ କରିଛି ତାକୁ ମୁଁ କହିଲି ତୁ ରଖିଥା ସାତଶହ ଟଙ୍କା ଦେଇଥା ତା ସାଇଜ ଦେଲା ମୁଁ ଭାବୁଥିଲି ଦୁଇ ତିନି ଦିନ ଭିତରେ ବେପାର କରିଦେବି ଇଏ ତିନି ଦିନ ଯେତେବେଳେ କହିଦେଲା ମୋର ଟାୟାର ଫାୟାର ବିକ୍ରି ହେବ ମୁଁ ଏ ଭାବିକି ସାତଶହ ଟଙ୍କାରେ ମୁଁ ମାଲ ଆଣିଲେ ଚଉଦଶହ ଟଙ୍କା ବିକି ମୁଁ ଏଇ ହିସାବରେ ଦେଇଥିଲି ଇଏ ତିନି ଦିନ କହିଲା ଚାରି ଦିନ ବେଳକୁ ପଳେଇଲା ସତର କରିଥିଲି ଶ୍ୱଶୁର ତୋର ଭଲ ପାଆନ୍ତିନି ତୋ ଶ୍ୱଶୁର ଫାଇନାଲି ଆପଣଙ୍କ ସାଇକେଲ ମିଳିଲା ନା ନାହିଁ ଫୋନ୍ କରି ନିଜେ ପଚାରିଛି ଯେ କେତେ ଦିନ ପରେ ଆସିବ ମୁଁ ତିନି ଦିନ ପରେ ଆସିବି ଆସି ପଚାରିବାକୁ ଦେଖିଲା ସାଇକେଲ ନାହିଁ ଆପଣ ଗୋଟେ ଅନ୍ୟ ଲୋକର ଜିନିଷକୁ ବନ୍ଧା ପକେଇ ଦେଉଛନ୍ତି ଫାଲ୍ଟାରେ ଯେଉଁ ଜିନିଷଟା ପଡ଼ିଛି ତାକୁ ଯଦି ଆମେ ବ୍ୟବହାର କରିକି ପଇସା କିଛି ପାଇଗଲେ ମୁଁ ଭାବୁଛି ବେପାର ସେଇଟା ଇଏ ତିନି ଦିନ ଯାଏ ନାହିଁ ତ ତିନି ଦିନ ଭିତରେ ମୋର ଟାୟାର ଗୁଡା ବିକ୍ରି ହେଲା ଏ କଥାକୁ ନୋଟ୍ କରାଯାଉ ମୋର ସକାଳ ପାହିଲେ ସାଇକେଲଟି ଦରକାର ଇଏ ଦେଲି ସେଇପାଇଁ ସଜେଇବା ପାଇଁ ଦେଲି ଯଦି ମୁଁ ତିନି ଦିନ ପରେ ଆସିଲି ସାଇକେଲ ନାହିଁ ଯା ଘରକୁ ଯାଇଛି ଏଠି ଯାଇଛି ସେଠି ଯାଇଛି ସେଠି ଯାଇଛି ମାନେ ଆପଣ ଅନ୍ୟ ଲୋକର ଜିନିଷ ଉପରେ ଜବରଦସ୍ତ ଆପଣଙ୍କ ଅଧିକାର ସାବ୍ୟସ୍ତ କରୁଛନ୍ତି ତାକୁ ବନ୍ଧା ଦେଉଛନ୍ତି କାଲି ବିକି ବି ଦେଇପାରନ୍ତି ଏବଂ ତାଙ୍କୁ ମିଛ ବି କହୁଛନ୍ତି ନା ନା ମୁଁ ରିପେୟାର ନେଇ ପଇସା ନେଉଛି ମୁଁ ସେ ସାଇକେଲ ମୋ ପାଖରେ ରଖି ସାଇକେଲ ରଖିବା ନେଇ କ'ଣ ମୋ ଜାଗା ଭଡ଼ା ଦେଉଛି ତାକୁ ଚୁପ ରହନ୍ତୁ ଏ ବାବୁଙ୍କୁ କଣ ଦଣ୍ଡ ଦିଆଯିବ ବୋଲି ଆପଣ ଅଦାଲତକୁ ଫାଶୀ ଫାଶୀ ମତେ ଦେଇ ଦିଏ ନା ଅର୍ଥ ଜରିମାନା କରନ୍ତୁ ଠିକ ଅଛି ନୂଆ ସାଇକେଲ ଗୋଟେ କିଣି ଦିଅନ୍ତୁ ତୁ ଚାଲାକ ପାଇଗଲୁ ଆଉ ଆଉ ଗୋଟେ ଜାଗାରେ ପଚାର ତାକୁ ପଚାରିଦେଲ ତ ଦେଖିଲେ ଆଙ୍ଗୁଳି ଦେଖିଲେ ଫଟିକି ବାହାର ମିଳିଗଲା ମୁଁ ଜାଣିଛି ପୁରା ପ୍ରୀତିପୁରିଆ ତୁ ଆପଣ ସାଇକେଲ ମରାମତି ଦୋକାନ କରିଛନ୍ତି କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ହେଉଛି ଯେମିତି ଆପଣ ଗୋଟେ ସାଇକେଲ ଡ୍ରାଇଭିଂ ସେଣ୍ଟର ଖୋଲିଛନ୍ତି ଏଇଟା କ'ଣ ଏଇ ଯେଉଁ ଝିଅ ପିଲା ଗୁଡ଼ା ଆସୁଛନ୍ତି ସାର୍ କଲେଜ ଝିଅ ଗୁଡ଼ା ସିଏ ଟୋଟାଲ ଜାଣୁନାହାନ୍ତି ସାଇକେଲ ଚଲେଇବା ଲୋ ଝିଅ ତମେ ସାଇକେଲ ଚଲଉଛ ଓଢ଼ଣୀକି ବାନ୍ଧୁନ ଓଢ଼ଣୀଟାକୁ ଆଗ ଆଡ଼େ ଗଣ୍ଠି ପକେଇ ଦିଅ ନହେଲେ ପଛଆଡ଼େ ଗଣ୍ଠି ପକେଇ ଦିଅ ତାକୁ ଫ୍ରି ଛାଡ଼ି ଦେଇଥିବେ ପବନରେ ଉଡ଼ି ଥରେ ଗୋଟେ ଚକର ଲାଗଲା ଲୋ ସେ ଝିଅ ମାନେ ମୋରି ଆଗରେ ଭାଗ୍ୟ ବୋଲି ଚୁଡ଼ିଦାର ପିନ୍ଧା ଯଦି ଫ୍ରକ୍ ପିନ୍ଧିଥାନ୍ତା କ'ଣ ହେଇଥାନ୍ତା କହିଲେ ଗୋଡ଼ି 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 ଟାଙ୍କ ଟେକିକି ପଡ଼ିଲା ମୁଁ ଧାଇଁକି ଗଲି ସେ ଚକରୁ ସେ ଯେଉଁ ଚେନ୍ ଭିତରେ ଗଳି ଯାଇଥିଲା ଖୋଲିଦେଲି ତା ଇଏ ତାପରେ ତାକୁ ମୁଁ ବୁଝେଇଲି ମୁଁ ସାଇକେଲ କେମିତି ଚଢ଼ିବ ସେଇଦିନ ପାଖରୁ ଯେତିକି ବି କଲେଜ ଝିଅ ଆସନ୍ତି ମୁଁ ତାଙ୍କୁ କହିବି ଓଢ଼ଣୀ କେମିତି ବାନ୍ଧିବୁ ଓଢ଼ଣୀ ଏମିତି ପକା ଏମିତି ଆପଣ କହିବା ଠିକ ଅଛି କିନ୍ତୁ ଆପଣ ଧରିକି ସାଇକେଲ ଡ୍ରାଇଭିଂ ବି ଶିଖାନ୍ତି କେମିତି ଚଲେଇବ ଗୋଟେ ଝିଅ ତାର ଗୋଡ଼ ଗଳା ଚଲେଇକି ଆସିଲା ଏଇ ଯେଉଁ ମଝିରେ ଏମିତି ପଶିକି ଚଲାନ୍ତି ତୁ ଗୋଟେ କଲେଜ ଝିଅଟା ସେମିତି ଚଲେଇକି ଆସିବୁ ମୁଁ କହିଲି ନା ସାଇକେଲ ଶିଖ ପଛଆଡ଼ୁ ଧରିଲି କ୍ୟାରିୟରରେ ମୁଁ ଏମିତି ବସିଲି ଚଲା ଚଲା ମୁଁ ଏମିତି ଚଲା ଶିଖିଲି ଇଏ ଟୋକାଙ୍କ ଆଖିକି ସେଇଟା ଯିବନି ଆମେ ଶିଖେଇଥାନ୍ତେ କିନ୍ତୁ ତମେ କାଇଁ ଶିଖେଇବ ନାଇଁ ନାଇଁ ସେମାନଙ୍କ ସେମାନଙ୍କ ଅଭିଯୋଗ ହେଉଛି ଆପଣଙ୍କର ମରାମତି ଦୋକାନୀ ଆପଣଙ୍କର ସେଠି ଡ୍ରାଇଭିଂ ଶିଖେଇବା ଜାଗା ନୁହଁ କିନ୍ତୁ ଆପଣ ମରାମତି ଛାଡ଼ି ତାଙ୍କ ଜିନିଷ ପକେଇ ଦେଇ ଏସବୁ କାମ କରୁଛନ୍ତି ସେ ଝିଅ ପାଞ୍ଚ ଥର ସାଇକେଲ ଚଲିଲା ପରେ ତା ବାପ ତାକୁ ସାଇକେଲ ଦେବ ନାହିଁ ସିଏ ସାଇକେଲ ନ ଚଲେଇଲେ ଚକା ପଙ୍କ୍ଚର ହେବ ନାହିଁ ମୁଁ ବେପାର କରିପାରିବି ନାହିଁ ତେଣୁ ସବୁବେଳେ ଗୋଟେ ଦୋକାନୀ ଚିନ୍ତା କରିବା ଦରକାର ଏଠି ସାଇକେଲ ସଂଖ୍ୟା ବଢ଼ୁ ମୋର ବେପାର ବଢ଼ୁ ଆଚ୍ଛା ସିଏ ଚଲେଇ ପାରିବେନି ବାପା କହିବ ତୁ ଚଲେଇ ପାରୁନୁ ଭାଇ ତତେ ଛାଡ଼ିବା ନେଇକି ଯିବ କିମ୍ବା ମୁଁ ଆଉ ଗୋଟେ ଚାଲିକି ନହେଲେ ପଳା ସାଇକେଲ ଆସିବ କୁଆଡ଼ୁ ଏମିତି ତ ସରକାର ଟୋଟାଲି ବନ୍ଦ କରିଦେଲେଣି ତେଲ ଗାଡ଼ି ଘୋଡ଼ା ସବୁ ଏମିତି କଲେଣି ନାମ ନେବେ ଯେ ତେଲ ସରିଗଲାଣି ସବୁ ଫେର କହିବେ ସାଇକେଲ ଚଲାଅ ସେତେବେଳକୁ ମଧୁରୀ ଭାଇନା ଡିମାଣ୍ଡରେ ଥିବ ଆଚ୍ଛା ମଧୁରୀ ଭାଇନା ଆପଣଙ୍କ ନାଁରେ ଗୋଟେ ଶେଷ ଆଉ ଭାରି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କ'ଣ କହିଲେ ଏ ଅଭିଯୋଗକୁ ବିଶେଷ ଭାବରେ ଧ୍ୟାନ ଦେବେ ବୋଲି ମୁଁ ଅଦାଲତରେ ଅନୁରୋଧ କରୁଛି ମାଧବ ବାବୁ ଆପଣ ସାଇକେଲ ତିଆରି କରନ୍ତି ରିପେୟାର କରନ୍ତି ବେଳେବେଳେ ମୋଟରସାଇକେଲ ରିପେୟାର କରନ୍ତି ମୋଟରସାଇକେଲ ରିପେୟାର କରିବା କିଛି ଅପରାଧ ନୁହେଁ କିନ୍ତୁ ଆପଣ କେଉଁଠି କିଛି ଟ୍ରେନିଂ ନ ନେଇଥିଲେ ମଧ୍ୟ ଗାଁରେ ପାଣି ପମ୍ପଠୁ ଆରମ୍ଭ କରି ଜେନେରେଟରଠୁ ଆରମ୍ଭ କରି ଆପଣ ପାୱାର ଟିଲର ଆଉ ଟ୍ରାକ୍ଟର ବି ତିଆରି କରିଛନ୍ତି କିନ୍ତୁ ତିଆରି କରିପାରିନାହାନ୍ତି ଏ ଅଭିଯୋଗ ଅଛି ଶୁଣନ୍ତୁ ଆମେ ରେଞ୍ଚି ଅଛି ସ୍କ୍ରୁଡ୍ରାଇଭର ଅଛି ପ୍ଲାସ୍ ଅଛି ସବୁ ଆମ ପାଖରେ ଅଛି ମୁଁ ଜାଣିଛି ଖୋଲି ଦେଇପାରିବି ଲେଖିକି ରଖିବି ଏଇଟା ବାଁ ସାଇଡ଼୍ରେ ଏ ନଟ୍ ଡାହାଣ ସାଇଡ଼୍ରେ ଏ ନଟ୍ ପୁଣି ଲଗେଇ ଦେଇପାରିବି ତ ମୋ ଧାରଣା ବେଳେବେଳେ କାଦୁଅ ପଶିଯାଇଥିବ ବାଲି ପଶିଯାଇଥିବ ନଡ଼ା ନାଗିଯାଇଥିବ ଦୌଡ଼ି ପଶିଯାଇଥିବ ଏମିତି ହେଲେ ବି ଖରାପ ହେଇଯାଏ ତେଣୁ ମୁଁ ଖୋଲିଦେବି ଲଗେଇଦେବି ଏ ଭିତରେ ଯଦି କିଛି ମଇଳା ଥିବ ସଫା କରିଦେବି ତୁମ ମେସିନ୍ ଭଲ ହେଇଯିବ ଆଉ ପୃଥିବୀରେ ଗୋଟେ ବଢ଼ିଆ କଥା ମନେ ରଖିଥାନ୍ତୁ
ପ୍ରତ୍ୟେକ ସାଇକେଲ ଦୋକାନୀକି ଯଦି ମିଗ୍ ବିମାନ ବି କହିବେ ସେ ସ୍କ୍ରୁ ଖୋଲିଦେବେ ଜାଣିଛନ୍ତି ଆମ ସାହସକୁ ଦେଖନ୍ତୁ କିନ୍ତୁ ଯୋଡ଼ି ପାରିବେ ନାହିଁ ସେଟା ଅଲଗା ଏ କଥାକୁ ଧ୍ୟାନ ଦିଆଯାଉ ଏ କଥାକୁ ନୋଟ୍ କରାଯାଉ କିନ୍ତୁ ଚେଷ୍ଟା ଯେଉଁ ଜିନିଷ ଯେଉଁ ମେକାନିଜିମ୍ ବିଷୟରେ ଇଏ ଜାଣିନାହାନ୍ତି ସେ ମେକାନିଜିମ୍କୁ ବି ହାତ ମାରିଦେଉଛନ୍ତି ଯେଉଁଥିରେ ଲୋକଙ୍କର କ୍ଷତି ହେଉଛି ଅଧାପନ୍ତିଆ ଭାବରେ ସେମାନେ ତାକୁ ଉଠେଇକି ନେଇକି ଟାଉନ୍ ଆମ ଗାଁ ସରପଞ୍ଚ କହିଛି ଯେ ଅସମ୍ଭବ ଗୋଟେ ଶବ୍ଦ ନାହିଁ ଚେଷ୍ଟା କରିବୁ ନହେଲା କହିବ ହଉ ନାହିଁ ଚେଷ୍ଟା ନ କରିକି ମୁଁ ପାରିବି ନାହିଁ ଆପଣଙ୍କର କଥାକୁ ଅନୁଧ୍ୟାନ କଲା ପରେ ଶୁଣିଲା ପରେ ମୁଁ ଆଶା କରିବି ମାନ୍ୟବର ବିଚାରପତି ସଠିକ୍ ନ୍ୟାୟ କରିବେ ଶ୍ରୀଯୁକ୍ତ ମାଧବ ଦାସ ସାଇକେଲ ମରାମତି ଦୋକାନ ଅଛି ଆପଣଙ୍କର ଆଜ୍ଞା ଆପଣ ଏମିତି କରନ୍ତି ବାଟରେ କଣ୍ଟା ପକାଇକିରି ବି ଜବରଦସ୍ତ ଆପଣ ସାଇକେଲ ଲିକ୍ କରାନ୍ତି ସେଇ ତା ଉପରେ ଯିଏ ଚଢ଼େଇବ ଅର୍ଥ ଉପାର୍ଜନ ପାଇଁ ପାର୍ଟସ୍ ମଧ୍ୟ ବଦଳେଇ ଦିଅନ୍ତି ଲୋକମାନଙ୍କର ଅଜଣାତରେ ଦରକାର ନଥିଲେ ମଧ୍ୟ ପାର୍ଟସ୍ ଚେଞ୍ଜ କରି ପକାନ୍ତି ଲୋକମାନଙ୍କ ସାଙ୍ଗେ ଖରାପ ବ୍ୟବହାର ମଧ୍ୟ କରନ୍ତି ଖରାପ ବ୍ୟବହାର ମାନେ ତାଙ୍କ ମନ ଇଚ୍ଛା ମୁଁ ତାଙ୍କ ଘରେ ଚାକର ଏପରିକି ଯେଉଁମାନେ ସାଇକେଲ ମରାମତି କରିବାକୁ ଆପଣ ଦିଅନ୍ତି ତାଙ୍କ ସାଇକେଲ ଆପଣ ବେଳେବେଳେ ବନ୍ଧା ପକାଇ ଦିଅନ୍ତି ଅତି ସାତ ଦିନ ଆଠ ଦିନ କାହିଁ ବେକାର ରହିବ ସାଇକେଲଟା ଠିଆ ହେଉଛି କାମ ନଗଦ ଏଇଟା ଆଦୌ ଠିକ୍ କଥା ନୁହଁ ଲୋକମାନଙ୍କୁ ଗୋଟେ ସେବା ଯୋଗାଇ ଦେଉଛନ୍ତି କିନ୍ତୁ ଉପଯୁକ୍ତ ପାରିଶ୍ରମିକ ନିଅନ୍ତୁ ତା ଛଡ଼ା ଜବରଦସ୍ତ ସାଇକେଲ ଯେଉଁ ଲିକ୍ କରାନ୍ତି ଏଇଟା ଗୋଟେ ବଡ଼ ଜଘନ୍ୟ ଅପରାଧ ଆଉ କରିବି ମୁଁ ଜାଣିନଥିଲି ଆପଣ କହିଲା ପରେ ଆଖି ଖୋଲିଲେ ଆପଣ କରିଥିବା ଅପରାଧ ଗୁଡ଼ିକ ବିଚାରକୁ ନେଇ ଅଦାଲତ ଆପଣଙ୍କୁ 500 ଟଙ୍କା ଜରିମାନା କରୁଛି କେତେ 500 ଟଙ୍କା ପୁଣି ବନ୍ଧା ପକେଇବି କାହାର ଆଉ ଆପଣ କ'ଣ କରିବେ ବୁଝେଇଲେ ମୁଁ ତ ସେ କଥା ଆପଣ ଜାଣିଛନ୍ତି କିନ୍ତୁ ଜରିମାନା ପଇସାଟା 7 ଦିନ ଭିତରେ ଆପଣ ଏଇଠି ପୈଠ କରିବେ 7 ଦିନ ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ ଆପଣ ଭୁଲ କରିଛନ୍ତି ଆପଣ ଦଣ୍ଡ ପାଇଲେ ସେ ଦଣ୍ଡଟା ହେଲା 500 ଟଙ୍କା ଜରିମାନା ଏବଂ ଆପଣଙ୍କ ଆଚରଣରେ ସୁଧାର ଆଣନ୍ତୁ ଏପରି ନିରୀହ ଗରିବ ଲୋକଙ୍କୁ ଠକନ୍ତୁନି କି ଶୋଷଣ କରନ୍ତୁ ନାହିଁ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା